ତ ଏବେ ମୁଁ ତମକୁ ଯାହା ଯାହା ବି ସବୁ ପଚାରିବି, ସମସ୍ତେ ସେ ସେ ଠିକ ଠିକ ଉତ୍ତର ଦବ, ଯଦି କିଏ ଜାଣିଛ ତ। ଯଦି ନ ଜାଣିଛ, ମୁଁ ତମକୁ କହିଦେବି। ଠିକ ଅଛି? ହଉ, କହିଲ, ବର୍ଷକୁ ବର୍ଷରେ କେତେଟା ଋତୁ ଅଛି? ଦିଟା। ଦିଟା ନା ଛଅଟା? ହଁ, ସମସ୍ତେ ଜୋର କୁହ, ଛଅଟା ଋତୁ ଅଛି। ଏମିତି କୁହ, ଏମିତି କୁହ, ଛଅଟା ଋତୁ ଅଛି। କୁହ, କୁହ, ଛଅଟା ଋତୁ ଅଛି। ଏମିତି କୁହ, ଛଅଟା ଋତୁ ଅଛି। ହଁ, ଆଉ କେତେଟା ମାସ ଅଛି? ଓଡିଆ ନବବର୍ଷରେ କେତେଟା ମାସ ଅଛି କୁହ? 12ଟା। 12ଟା ମାସ ଅଛି। କେତେଟା ମାସ ଅଛି? 12ଟା ମାସ ଅଛି, ଛଅଟା ଋତୁ ଅଛି। ତ ଋତୁ କଣ କଣ ମୁଁ ପଚାରିଥିଲି। ତ ଋତୁ କଣ କଣ ସବୁ କୁହ। ଋତୁ କଣ କଣ ସବୁ ଅଛି? କଣ କଣ? ତମେ କଣ କଣ ଋତୁ ସବୁ ଜାଣିଛ କୁହ। ଏବେ କଣ ହଉଛି? ଗରମ ହଉଛି। ଏଇଟା କୋଉ ଋତୁ ତାହେଲେ? ଗ୍ରୀଷ୍ମ। ତାପରେ କହୁନ ଜଲ୍ଦି। ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। ଠିକ ଅଛି? ଜୋରେ ହଁ କୁହ। ଚେକା ବୁଲେଇ ବସ, ଚେକା ବୁଲେଇକି। ପାଟିରୁ ହାତ କାଢେ। ହଉ, ମୁଁ ଏଠି ନାଁ ଲେଖିବି ଋତୁର, ହେଲା? ମନେ ରହିଲା? ମୁଁ ଏଠି ଋତୁର ନାଁ ଲେଖିବି, ସମସ୍ତଙ୍କୁ ପଚାରିବି କୋଉ କୋଉ ଋତୁ କୋଉଠି ଲେଖା ହେଇଛି। ତମେ ଆସିକି ଗୋଲ ବୁଲେଇବ। ଋତୁ ଦେଖିକି ଗୋଲ ବୁଲେଇବ, ହେଲା? ହଁ, କୁହ। ଫାଷ୍ଟ ମୁଁ ଚାରିଟି ଋତୁ ଲେଖିବି, ଛଅଟା ଋତୁ ଅଛି। ଶୁଣ, ଶୁଣ, ଏଇ ଶୁଣ। ମୁଁ ଚାରିଟା ଋତୁ ଲେଖିବି, ଛଅଟା ଋତୁ ଅଛି, କିନ୍ତୁ ଚାରିଟା ଋତୁକୁ ମୁଁ ଲେଖିବି। ସେ ଚାରିଟା ଋତୁ କୋଉଠି ଲେଖା ହେଇଛି କଣ ସବୁ ପଚାରିବି, ସବୁ କହିବ। ଗ୍ରୀଷ୍ମ, ଗ୍ରୀଷ୍ମ, ଆଉ ଗୋଟେ ହଉଛି ବର୍ଷା, ଶୀତ। ପାଟି କରନି। ଗ୍ରୀଷ୍ମ, ବର୍ଷା, ଶୀତ, ଆଉ ଗୋଟେ ମୁଁ ବସନ୍ତ ଲେଖୁଛି। ତ ଦେଖ, ଏଠି ଚାରିଟା ଋତୁ ଲେଖା ହେଇଛି। ଚାରିଟା ଋତୁ ଲେଖା ହେଇଛି, ହେଲା? ଗ୍ରୀଷ୍ମ, ବର୍ଷା, ଶରତ, ବସନ୍ତ। ହେଲା? ଆମେ ଗ୍ରୀଷ୍ମ, ବର୍ଷା, ଶରତକୁ ଆମେ ପ୍ରାୟତଃ ଜାଣିପାରୁ ଆଉ ଅନୁଭବ ବି କରିପାରୁ। ଗୋଟେ ବସନ୍ତ ଗୋଟେ ଏମିତି ଋତୁ, ଏଇ କିଏ ସେ ପାଟି କରୁଛି? ଏମିତି ଋତୁ ଆସେ ସତ, କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ବର୍ଷରେ ଜଣା ପଡେନି। ଠିକ ଅଛି? ହଉ, ଏବେ ମୁଁ ତମକୁ କହୁଛି, କହିବ କୋଉଠି କଣ ଲେଖାଯାଇଛି, ହେଲା? ବର୍ଷା ଋତୁ କୋଉଠି ଲେଖା ହେଇଛି ଏଇଟା ମୁଁ କହିଦଉଛି। ସେଇଠି ବସିକି ସମସ୍ତେ କହିବ। ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା ହଉଛି 3, ଏଇଟା ହଉଛି 4। ତ ଗ୍ରୀଷ୍ମ ଋତୁ, ଖରା ଋତୁ ଆପଣ ମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଗ୍ରୀଷ୍ମ ଋତୁଟା ହଉଛି ଖରା ଋତୁ, ସେଦିନ ଗରମ ଲାଗେ ଏଇ ଋତୁରେ। ତ ଗ୍ରୀଷ୍ମ ଋତୁଟା କୋଉଠି ଲେଖା ହେଇଛି ଆ ଭିତରୁ କୁହ। 1, 2, 3, 4, ଏଇ ଚାରିଟା ଭିତରୁ କୋଉଠି ଲେଖା ହେଇଛି? କୋଉଠି? 2 ନୁହଁ, 1 ରେ ଲେଖା ହେଇଛି। କିଏ କିଏ ସବୁ? ଭେରି ଗୁଡ୍। କିଏ କିଏ ସବୁ 1 କହିଛ? ହାତ ଟେକ। ଏତେ ଜଣ ତ କହିନ, ମିଛ କାହିଁ କହୁଛ? ମୁଁ ଦେଖିଛି କିଏ କିଏ କହିଛନ୍ତି। ତ ଯିଏ ଯିଏ ବି କହିଛ, ଭେରି ଗୁଡ୍। ଗ୍ରୀଷ୍ମ ଋତୁ 1 ରେ ହିଁ ଲେଖାଯାଇଛି। ତାପରେ ଏବେ କୁହ, ଶୀତ ଋତୁ କୋଉଠି ଲେଖା ହେଇଛି? ଜଲ୍ଦି। ନା ନା, ସମସ୍ତଙ୍କର ଭୁଲ, ସମସ୍ତଙ୍କର। ଏ ଚୁପ, ସମସ୍ତଙ୍କର ଭୁଲ। ଶୀତ ଋତୁ ଲେଖା ହେଇଛି ଥାର୍ଡ ରେ। କୋଉଠି ଲେଖା ହେଇଛି? ଶୀତ ଋତୁ ଲେଖା ହେଇଛି ଥାର୍ଡ ରେ ବା 3 ନମ୍ବରରେ ଲେଖା ଯାଇଛି। ଏଇଟା ହଉଛି ଶୀତ ଋତୁ। କାରଣ ଶୀତ ଋତୁରେ କଣ ହୁଏ? ବେଶୀ ଥଣ୍ଡା ଲାଗେ। ଆମେ ଶୀତ, ଆମେ ସବୁ ସୁଇଟର, ଚାଦର ଏଗୁଡ଼ା ସବୁ ପିନ୍ଧୁ ନା ନାଇଁ? ହଁ ନା ନାଇଁ? ଜୋରେ, ଜୋରେ ସମସ୍ତେ। ଠିକ କହିଛନ୍ତି। ସେକେଣ୍ଡରେ ହିଁ ଲେଖା ହେଇଛି ବର୍ଷା ଋତୁ। ବର୍ଷା ଋତୁରେ ବେଶୀ କରି କଣ ହୁଏ ନା ବର୍ଷା ହୁଏ, ହେଲା? ଚାରିଆଡ ସବୁ ଏମିତି ଗଛ ପତ୍ର ଉଠିଥାଏ। ହଁ, ଏଇ, ହଁ ନା ନାଇଁ? ଜୋରେ। ହଁ। ତାପରେ ବସନ୍ତ ଋତୁରେ, ଏ ଚୁପ, ବସନ୍ତ ଋତୁରେ ବେଶୀ କରି କଣ ହୁଏ ନା ବସନ୍ତ ଋତୁଟା କୋଉ ଋତୁ ପରେ ଆସେ? ଆଗ ମତେ କହିଲ, କୋଉ ଋତୁ ପରେ ଆସେ ବସନ୍ତ ଋତୁ? ପ୍ରାୟ କରି ଶୀତ ଋତୁ ପରେ ପରେ ବସନ୍ତ ଋତୁ ଆସେ, ହେଲା? କୋଉ ଋତୁ ପରେ ଆସେ? ଶୀତ ଋତୁ। ସମସ୍ତେ ଏକା ସାଙ୍ଗରେ କୁହ, ଶୀତ ଋତୁ। ବସନ୍ତ ଋତୁଟା ପ୍ରାୟତଃ ଶୀତ ଋତୁ ପରେ ଆସେ। ତାହେଲେ ବସନ୍ତ ଋତୁରେ କଣ ହୁଏ ନା ବସନ୍ତ, ଆଗ କୁହ, ବସନ୍ତ ଋତୁ କୋଉଠି ଲେଖା ହେଇଛି? ଫାର୍ଷ୍ଟରେ, ସେକେଣ୍ଡରେ, ଥାର୍ଡରେ ନା ଫୋର୍ଥରେ? କୋଉଠି ଲେଖା ହେଇଛି? ଫୋର୍ଥରେ ଲେଖା ହେଇଛି। ଯିଏ ବି କହିଛନ୍ତି, ସବୁ ଠିକ କହିଛନ୍ତି। ଫୋର୍ଥରେ ହିଁ ଲେଖା ହେଇଛି ବସନ୍ତ ଋତୁ। ତ ବସନ୍ତ ଋତୁ ଯୋଉ ଶୀତ ଋତୁ ପରେ ଆସେ, ତାହେଲେ କଣ, କେମିତି ଆମେ ଜାଣୁ ବସନ୍ତ ଋତୁ? ଏଇ ଚୁପ୍! କେମିତି ଆମେ ଜାଣୁ ବସନ୍ତ ଋତୁ ବୋଲି? ନା ବସନ୍ତ ଋତୁରେ, ଚୁପ୍ ହେଇ ବସ 5 ମିନିଟ୍। ବସନ୍ତ ଋତୁରେ ଆମ ସବୁ ବଢିଆ ବଢିଆ ପବନ ସବୁ ଦିଏ। ଏ ଚୁପ୍ ହେଇ ବସ 5 ମିନିଟ୍। ଆଉ ବସନ୍ତ ଋତୁରେ କଣ ହୁଏ ନା ପବନ ଦିଏ। ପବନ ଦେଲେ ଆମେ ଜାଣୁ ଶୀତ ଧୀରେ ଧୀରେ କମି କମି ଆସେ ଆଉ ପବନଟା ଦିଏ। ପବନ ଦେଲେ ଆମେ ଜାଣୁ କି ବସନ୍ତ ଋତୁଟା ଆସିଲା। କିନ୍ତୁ ସେମିତି ଆମେ ସ୍ପେସିଫିକଲି ଜାଣିପାରୁନେ କି ବସନ୍ତ ଋତୁ କେତେବେଳେ ଆସିଲା, କଣ ହେଲା, ଆମେ ଏମିତି ଜାଣିପାରୁନେ। ଠିକ ଅଛି? ତ ମୁଁ ଚାରିଟା ଋତୁ ବିଷୟରେ ଦେଖେଇଲି। ଗୋଟେ ହଉଛି ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। କାହାକୁ କୋଉ ଋତୁଟା ଆ ଭିତରୁ ଭଲ ଲାଗିଲା, ମୁଁ ଯୋଉ ସବୁ କହିଲି, ସେ କୁହ। ଏଇ, ସିଧା ବସ। କୋଉ ଋତୁ କାହାକୁ ଭଲ ଲାଗିଲା? ଶୀତ ଋତୁ କାହାକୁ ଭଲ ଲାଗିଲା, ହାତରେ କହ। ଆଉ ଖରା ଋତୁ କୋଉଟା?